ଆପଣ ଦେଖୁଥିଲେ ବର୍ତ୍ତମାନ ଆମେ ଅଛୁ ବାଣୀବିହାର ଯେଉଁ ଉତ୍କଳ ୟୁନିଭର୍ସିଟି ବାଣୀବିହାର ୟୁନିଭର୍ସିଟି ସମ୍ମୁଖରେ ବର୍ତ୍ତମାନ ଅଛୁ, ଯାହାକି ବର୍ତ୍ତମାନ ଆପଣ ଦେଖୁଥିବେ ଦୀର୍ଘ ଦିନ ଯେଉଁ ବ୍ୟବଧାନ ଥିଲା, ଯେଉଁ କରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଥିଲା ଏବଂ ଦୀର୍ଘ ଦିନ ପାଖାପାଖି 9 ମାସରୁ 10 ମାସର ବ୍ୟବଧାନ ପରେ କଲେଜକୁ ଖୋଲାଯାଇଥିଲା, କିନ୍ତୁ ବର୍ତ୍ତମାନ କଲେଜ ଖୋଲା ହେଉ ପୁଣି କଲେଜର ତାଲା ପଡ଼ିବାକୁ ବାହାର ଗଲେ। ଆମର ଦାବି ହେଉଛି ଏହା କି ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଗୋଟେ ବିଏମ୍ସିରୁ ଚିଠି ଆସିଲା କି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ହଷ୍ଟେଲ ଛାଡ଼ିବା ଦରକାର। ଆମର ପ୍ରଶ୍ନ ଏଇଆ, ଯଦି ପିପିଲିରେ ନିର୍ବାଚନ ହେଉଛି, 2000 ସଂଖ୍ୟା ରାଲି ହେଉଛି, କିନ୍ତୁ ଏଠି କ'ଣ ସେଠି କରୋନା ହେଉନି, ଉତ୍କଳ ବିଶ୍ୱବିଦ୍ୟାଳୟ କରୋନା ହେଉଛି? ଓଡ଼ିଶା ସରକାରଙ୍କର ଏବଂ ବିଏମ୍ସି କମିଶନରଙ୍କର ଯେଉଁ ଓଡ଼ିଶା ମାନେ ୟୁନିଭର୍ସିଟିକୁ ବନ୍ଦ କରି ଛାତ୍ରମାନଙ୍କର ହିତକୁ ନ ଦେଖି ତାଙ୍କର ମନମୁଖୀ ଶାସନ କରୁଛନ୍ତି ଆଉ ସେମାନେ ସବୁବେଳେ ଶିକ୍ଷାକୁ ନଷ୍ଟ କରିବା ଲାଗିଛନ୍ତି, ତା ବିରୁଦ୍ଧରେ ଏହି ଆନ୍ଦୋଳନ। ଆଉ ସେମାନେ ତୁରନ୍ତ ସେହି ବିଏମ୍ସି କମିଶନ ଏଠିକି ଆସିବା ଦରକାର ଆଉ ଇଏ ଯେଉଁ ତାଙ୍କର ଯେଉଁ ଚିଠି ଆସିଥିଲା ସେ ଚିଠିକୁ ତୁରନ୍ତ ଫେରସ୍ତ ନେବା ଦରକାର। ଇଏ ହେଉଛି ଆମର ଦାବି। ଆମର ଦାବି ଅଛି ଆମେ ହଷ୍ଟେଲ କାହିଁକି ଛାଡ଼ିବୁ? ଏଇଟା କିଛି ଆପଣ ଭାବନ୍ତୁ, ଇଲେକ୍ସନ ପ୍ରଚାର ହେଉଛି ଓଡ଼ିଶାରେ, ଇଲେକ୍ସନ ପିପିଲି ଇଲେକ୍ସନ ଚାଲିଛି, ସେଇଟାକୁ ବନ୍ଦ କରି ଦେଖାନ୍ତୁ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନରେ କାହିଁକି ରାଜନୀତି କରୁଛନ୍ତି? ଭୁବନେଶ୍ୱରରେ ଯଦି କରୋନା ବ୍ୟାପୁଛି ତାହେଲେ ସବୁ ସପିଂ ମଲ୍ ବନ୍ଦ କରନ୍ତୁ, ସେଇଟା କାହିଁ ବନ୍ଦ ହେଉନି? ଫାଷ୍ଟ ଶିକ୍ଷାନୁଷ୍ଠାନ ବନ୍ଦ କର। ଯଦି ଛାତ୍ରଙ୍କ ପ୍ରତି ଏତେ ଦରଦ ଅଛି ରାଜ୍ୟ ସରକାରଙ୍କର, ତାହେଲେ ଭ୍ୟାକ୍ସିନ ଦିଆଯାଉ, ତାପରେ ଘରକୁ ପଠ। ଯଦି ଏବେ ଆମେ ଘରକୁ ଯିବୁ, ଘର ଲୋକଙ୍କୁ ବି ତ ହବ, ଯେମିତି ଲାଷ୍ଟ ଇୟର ମାନେ ଲାଷ୍ଟ ଇୟର ଯେମିତି ପଳେଇ ଆସିଥିଲେ ବାହାରୁ ବାହାରୁ ପଳେଇ ଆସିଥିଲେ ଗଞ୍ଜାମରେ ବଢ଼ିଗଲେ କି ନାହିଁ? ବାହାରୁ ପଳେଇ ଆସିଲେ ବୋଲି ତ ଗଞ୍ଜାମରେ ଆମ ଓଡ଼ିଶାରେ ବଢ଼ିଗଲେ ନା? ସେମିତି ଆମେ ଯଦି ଏଇଠୁ ପଳେଇବୁ ବସ୍ରେ ଗଲାବେଳେ କରୋନା ହବନି? ଆମକୁ ଯଦି ଏତେ ଦରଦ ସରକାରଙ୍କର ଦରଦ ଅଛି, ଭ୍ୟାକ୍ସିନ ଦିଅ ତାପରେ ଉଠ। ଶିକ୍ଷାନୁଷ୍ଠାନକୁ ନେଇକି ରାଜନୀତି କ'ଣ ପାଇଁ? ଆମକୁ ଗୋଟେ ବର୍ଷ ବସେଇ ଦେଲେ ଘରେ, ଆଉ 2 ମାସ ବି ଆମଠୁ ଛଡ଼େଇ ନେବେ। ଯଦି 2 ବର୍ଷ ତ ଆମର ୱେଷ୍ଟ ଏମିତିରେ ବି ହେଇଗଲାଣି, ଆମକୁ ଆଉ 2 ବର୍ଷ ଦେବେ କି ଯେ ମାନେ ଏଜ୍ ଲିମିଟ୍ ବଢ଼େଇ ଦିଅନ୍ତୁ, ଜବ୍ କରିବା ପାଇଁ ଯେଉଁ ଏଜ୍ ଲିମିଟ୍ଟା ଅଛି ସେଇଟା ବଢ଼େଇ ଦେବେ କି? ଆମେ ହଷ୍ଟେଲ କୌଣସି ମାତ୍ରାରେ ଛାଡ଼ିବୁ ନାହିଁ, ଆମର ଏଇଟା ଦାବି ଅଛି ଆଜିର। ଆଜି ଉତ୍କଳ ୟୁନିଭର୍ସିଟିରେ ଯେଉଁ ବଡ଼ ଛାତ୍ର ଆନ୍ଦୋଳନ ହେଇଛି, ଯେଉଁ ଛାତ୍ର ଆକ୍ରୋଶ ହୋଇଛି, ତାର କାରଣ ହେଉଛି ରାଜ୍ୟ ସରକାରଙ୍କର ଅପାରଗତା, ଯେଉଁ ଅପାରଗତା ଯୋଗୁଁ ଏହି ଆନ୍ଦୋଳନ ଆଜି ସୃଷ୍ଟି ହେଇଛି। କାରଣ ଯେତେବେଳେ ଆମେ ଦେଖୁଛେ ପିପିଲି ନିର୍ବାଚନ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ମାନେ ଜନସନାଗମ ହେଉଛି, ସେ ସମୟରେ ଅରୁଣ ସାହୁ ଶିକ୍ଷାମନ୍ତ୍ରୀ ପିଲାଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ଆଜି ଉତ୍କଳ ୟୁନିଭର୍ସିଟି ବନ୍ଦ କରିଦେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଛାତ୍ର ସଂଗମ ହେଉଛି। କାରଣ ବିଦ୍ୟାର୍ଥୀଙ୍କର ଜୀବନ ଭବିଷ୍ୟତ ଆଜି ନଷ୍ଟ ହେଉଛି, ସମସ୍ତଙ୍କୁ କୋଭିଡ୍ ନାଁରେ ବନ୍ଦ କରି ଦିଆଯାଉଛି, କାରଣ ସେ ତାଙ୍କର ପର୍ସନାଲ ରାଜନୀତି ଏଠି ଚଲାଇବା ପାଇଁ ଚାହାନ୍ତି, ନିଜକୁ ଦେଖିବାକୁ ଚାହାନ୍ତି ଯେ ୟୁନିଭର୍ସିଟିରୁ ମୁଁ ହେଉଛି ଗୋଟେ ମୁଣ୍ଡି, କିନ୍ତୁ ସେ କିଛି ନୁହଁ, ଏଇଠି ଛାତ୍ରମାନେ ଯାହା କହିବେ ସେଇଆ ହେବ। ତେଣୁକରି ଏ ଛାତ୍ର ଆନ୍ଦୋଳନ ମାନେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଆମ କଥା ନ ଶୁଣିଛନ୍ତି। ଧନ୍ୟବାଦ। ପ୍ରଥମ ବର୍ଷ ମୁଁ ଯେତେବେଳେ ବି ଆସିଲି ଏଠି, ଗୋଟେ ବର୍ଷ ମାନସିକ ଚାପ ଯେଉଁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଛାତ୍ର ଏଠି ଭୋଗିଛି, ଛାତ୍ର ହେଉ କି କୌଣସି ଛାତ୍ରୀ ହେଉ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏଇଭଳିଆ ସିଚୁଏସନ୍ ଥିଲା। ତାପରେ ଆସିବା ପରେ ଯେଉଁ ଆମେ ମାନସିକ ସ୍ଥିତିରେ ଭୋଗ କରିଛୁ, ଯେଉଁ ପ୍ରତ୍ୟେକ ପିଲା କାନ୍ଦିଛନ୍ତି, ପୁଣି ଥରେ ତାଙ୍କ କ୍ୟାରିୟର ପାଇଁ ଲଢ଼ିଛନ୍ତି, ଏଠି ପୁଣି ସେଇ ପଶାପାଲି ଖେଳାଯାଇଛି। ଶିକ୍ଷାକୁ ଏକ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି ଅରୁଣ ସାହୁ, ମୁଁ ଏତିକି କହିବି। ଓଡ଼ିଶା ସରକାର ଏହାକୁ ଏକ ନିନ୍ଦନୀୟ ସରକାର ଏବଂ ଏହାକୁ ମୁଁ ଘୋର ବିରୋଧ କରେ। ଓଡ଼ିଶା ସରକାର ଶିକ୍ଷାର ଯେଉଁ ଅଧିକାର ବ୍ୟକ୍ତିରୁ ଛଡ଼ାଇବାକୁ ବ୍ୟବସ୍ଥା କରିଛନ୍ତି, ଏବଂ ଆଗାମୀ ପିଢ଼ି ପାଇଁ ମୁଁ ଏତିକି କହିବି, ଆଗାମୀ ପିଢ଼ି ପାଇଁ ପ୍ରତ୍ୟେକ ଛାତ୍ର ତାର ଅଧିକାର ପାଇଁ ଲଢ଼େଇ କରୁ, ଏବଂ ଆମେ ଆଜି ସେଥିପାଇଁ ଆଜି ଲଢ଼େଇ କରୁଛୁ, ଆମେ ନିଶ୍ଚୟ ସଫଳ ହେବୁ, ଏତିକି କହିବୁ। ଦୀର୍ଘ 10 ମାସ ପରେ ଶିକ୍ଷାନୁଷ୍ଠାନ ଖୋଲିଥିଲା, କିନ୍ତୁ ଆମ ସରକାରଙ୍କ ତ ଅପାରଗତା ଯୋଗୁଁ ପୁଣି ଆଉ ଥରେ ଶିକ୍ଷାନୁଷ୍ଠାନ ବନ୍ଦ ହେବାକୁ ଲାଗିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 2-3 କୋଭିଡ୍ ପଜିଟିଭ୍ ବାହାରିଥିଲେ ମଧ୍ୟ ସେମାନେ 2-3 ପରେ ପୁଣି ବିଶ୍ୱବିଦ୍ୟାଳୟ ଖୋଲିଥିଲେ, କିନ୍ତୁ ଆମ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏପର୍ଯ୍ୟନ୍ତ କୋଭିଡ୍ ଟେଷ୍ଟ ହେଇନାହିଁ, କିନ୍ତୁ ଶିକ୍ଷାନୁଷ୍ଠାନ ବନ୍ଦ ହେବାକୁ ବସିଛି। ପିପିଲିରେ ଏବେ ଉପନିର୍ବାଚନ ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ, ସେଠି କିନ୍ତୁ କରୋନା ବ୍ୟାପିବାର ମାନେ ସୂଚନା କିଛି ନାହିଁ, କିନ୍ତୁ ସବୁ ଉପରେ ଶିକ୍ଷାନୁଷ୍ଠାନ ଉପରେ ସବୁବେଳେ ନିନ୍ଦା ଓ ଅପବାଦ, ଶିକ୍ଷାନୁଷ୍ଠାନ ଉପରେ ସବୁବେଳେ ପ୍ରଭାବ ପଡ଼ୁଛି। ଯେପର୍ଯ୍ୟନ୍ତ ସରକାର ଏବଂ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଆମର ଯେଉଁ ଆମର ଦାବି ପୂରଣ ନ କରିଛନ୍ତି, ଆମେ ଏଠୁ ହଟିବୁ ନାହିଁ। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି ଯେ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ଯେଉଁ ବର୍ତ୍ତମାନ ଯେଉଁ କରୋନାର ନୂଆ ଷ୍ଟ୍ରେନ୍ ଆସିଛି, ତା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିବା ପାଇଁ କହିଛନ୍ତି, ଏବଂ ଯାହାକି ବର୍ତ୍ତମାନ ତାହା ଗୋଟେ ବିକ୍ଷୋଭର ରୂପ ନେଇଛି। ବର୍ତ୍ତମାନ ଯେଉଁ ଉତ୍କଳ ୟୁନିଭର୍ସିଟିର ସମସ୍ତ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ ବିଓପି ରହୁଛି।